ਆਏ ਮੂੰਹ ਕਰ ਚ ਦੱਸੇ ਜਾ ਹੈ ଜୟ ଜଗନ୍ନାଥ ମୋଡ଼ିଆ ଭାଇ ଭଉଣୀ ମାନେ ମୁଁ ସମ୍ବିତା ଷ୍ଟେଜ୍ ମୋର ଗୋଟେ ନ୍ୟୁ ବ୍ଲଗ୍ ସହିତ କେବଳ ଆପଣମାନଙ୍କ ପାଖକୁ ତ ଆପଣମାନେ ଜାଣିଥିଲେ ଯେ ଦିଦିର ମ୍ୟାରେଜ୍ ଚାଲିଛି ବୋଲି ତ ଦିଦି ମ୍ୟାରେଜ୍ ତ ସରିଗଲାଣି ଅଲରେଡ଼ି ସପ୍ତାହେ ପାଖାପାଖି ହେଇଗଲାଣି କିନ୍ତୁ ମାମୁଁରେ ନେଟ୍ ଚାଲୁନଥିଲା ବୋଲି ଭିଡ଼ିଓ ଅପଲୋଡ଼ ହେଇପାରୁନଥିଲା ଆଉ ଏଡ଼ିଟ୍ ବି ବହୁତ ସାରା ଭିଡ଼ିଓ ବନେଇଥିଲି ତ ଏଡ଼ିଟ୍ ବି କରିବାର ଥିଲା ସଙ୍ଗୀତ ହେଇଗଲା ମେହେନ୍ଦି ହେଇଗଲା ଯେଉଁ ଆମ ଓଡ଼ିଆରେ ଅଛି ବର୍ଦ୍ଧରା ଯାଏ ତ ବର୍ଦ୍ଧରା ଭିଡ଼ିଓ ହେଇଗଲା ତା'ପରେ ଯେତିକି ରସମ ମାନେ ଘରେ ହୁଏ ଝିଅ ଘରେ ତ ସେସବୁର ସବୁର ଭିଡ଼ିଓ ଏଡ଼ିଟ୍ କରି ପକେଇବାକୁ ବହୁତ ଟାଇମ୍ ଲାଗିଯିବ ୱାନ୍ ବାଇ ୱାନ୍ ଭିଡ଼ିଓ ଏଡ଼ିଟିଂ କରିଚାଲିଛି ଆଉ ଦୁଇ ଦିନରେ ଗୋଟେ ପକେଇ ବୋଲି ଭାବିଛି ଆପଣମାନେ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ଏଇଟା ହେଉଛି ସଙ୍ଗୀତ ଭିଡ଼ିଓଟା ଦିଦି ମ୍ୟାରେଜ୍ର ତ ସଙ୍ଗୀତରେ ଏବେ ଯେଉଁ ଭଉଣୀମାନେ ଡ୍ୟାନ୍ସ କରିଥିଲେ ତ ତାଙ୍କ ପରଫର୍ମାନ୍ସ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓରେ ଯଦି ଆପଣମାନଙ୍କୁ ତାଙ୍କ ଡ୍ୟାନ୍ସ ଗୁଡ଼ା ଭଲ ଲାଗିଛି ତ ନିଶ୍ଚିନ୍ତ କମେଣ୍ଟ କରିବେ ଭଲ ଭଲ ଭିଡ଼ିଓଟାକୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ଲାଇକ୍ ସେୟାର୍ ତ କରିବେ ଭିଡ଼ିଓଟା ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଉ ନିଜ ଫ୍ୟାମିଲି ନିଜ ଫ୍ରେଣ୍ଡସ୍ ଭିତରେ ବି ଆକୁ ସେୟାର୍ କରନ୍ତୁ ଆଉ ଆମ ପରିବାର ଯେଉଁ ଖେଣ୍ଟୁଳିଆ ପରିବାର ଏବେ 360-370 ପାଖାପାଖି ଅଛି ତାକୁ 1000 ବି ଲଗେଇବାର ଅଛି ତ ସେଥିପାଇଁ ବି ଟ୍ରାଏ କରନ୍ତୁ ଆରେ ଭଲ ନା ତୁ କହିଲୁ କାଇ ତୁ ପୁରା ସ୍ପାଇରେ ଆଗ ଲଗେଇ ଅଲଗା ଗୀତରେ ନ ଯେତିକି ନଚଉ ନାହାନ୍ତି ଫୋନକୁ ନଚିବାକୁ ପଡୁଛି ଯଦି ଅଧିକା ସ୍ପିଡ଼ ଜଣାପଡ଼ିବ
আমার আমার এই বলেছে ¡Aprovecha!